नमस्कार प्रतिकार रो सुंदर परिसर को आपण मानक स्वागत। जीवन रो अनेक किछु उपादान आम को बेले बेले अबुझा लगे, अनेक किछु अवास्तव और वास्तवर शब्द मानक भितरे आमे बेले बेले भूली जाए निजर असल परिचय, बेले बेले आम को बाछबा को कष्ट हुए जे आमो पाई कौन जरूरी आओ आमो पाई कौन जरूरी नुहे। बेले बेले समय दुछकी बंध पड़ी जाए निजर मन निजर इच्छा निजर हृदय हृदय इच्छा मन गोटे दिग को आकर्षित करुथला बेले भोकर भूगोल भितरे मनीष लिखु थाए निजर लुहरे किसी काल पाए निज भोक को मेन्टेबार उपपाद्य आपण कह गोलक धंदा भितर टे बाहर जीवन वास्तव कथा कहतु ये सब तत्व भितर तो जीवन वास्तवता अच्छी आउ कौन बापा पु को मनीष करे बड़ करे पु बड़ हेले मत साहा हबो किंतु पिलाटी बड़ हुए स्वप्न भूली जाए को स्वप्न जो स्वप्न बापा देखी थिले से स्वप्न देखे जो स्वप्न तक देखी दिया जाए थिला ता भीतर मनीष भाबु थाए मु केते भूल करी छी केते ठीक करी छी। पुनश्च आमे संपर्क रा संज्ञा बुझी पारेनी बेले बेले सब बेले नहीं संपर्क रा संज्ञा संपर्क रा जदि आपण गोटे प्लस आ माइनस करिवे शेषर गोटे कथा ही आसो जो आवश्यकता जड़े जड़कर भावे ता संपर्क किंतु जो आवश्यकता स्वार्थर वशवर्ती जाए से संपर्क मूल्यहीन। बेले बेले संपर्क आवश्यकता लगे बेले बेले से आवश्यकता भितर स्वार्थ प्रतलुचि रही था। दुईट संज्ञा भितर आप संपर्क को बुझंतु एमती गोटे संपर्क एमती झीटे बाहर आसला बाहर आसला परे ता स्वामी बहुत बड़ चाकरी करथिले हठात चाकरी पलाउछ मासक 2 लाख दरमा पथुआ लोकटी हठात 10,000 भी इनकम करिवार सक्षम होउनी किछि काल भितरे से स्त्री को डिवोर्स करुछि एति पई जे ए मते पोसी पारिबोनी बदलि दियंतु ठीक उल्टे दियंतु संपर्क को सेम कथा स्त्री टी आपणा पणियार बंधन रे आबद्ध करुछि तापरे ता जीवन आगो को जाउची दुखरे और सुखरे एठी संपर्क आवश्यकता स्वार्थपरतार संज्ञा सहजरे बुझी होउची। ठीक सेमती बापा दुईटा तीनटा छुआ जन्म कला परे तांकु नै स्वप्न देखंती गोटी छुआ हट्टाकडा थिला बेले गोटी छुआ चली पारुनी बापा केबे उणा करि नहंती ताको स्नेह श्रद्धा करिवारे किंतु जेतेबेले पितार बयस बढ़े बापार बयस बढ़े मार बयस बढ़े चुपटी हट्टाकटा थिला से पटी भूली जाए तार कर्तव्य को संपर्क को एमिति देखंतु जेमिति संपर्क आम को देखे संपर्क भितरे रिटर्न पॉलिसी नाही आपण जेतेबेले रिटर्न पॉलिसी खोजुचंती ता संपर्क नुहे ता स्वार्थपरता। बैंक रे पैसा डिपोजिट करेंगे रिटर्न पाइबे कौन से गोटे स्कीम रे रखिले डबल हम रिटर्न हम कि संपर्क सेटा खोजे संपर्क खोजे कि आवश्यकता थाए। श्रीमद् भगवद गीता गोटे सुंदर कथा कहला जे आम कर्म हूँ गोटे फल से फल को आप जमी रोपण करेंगे आपण काटिबाकू बाध्य। अनेक संपर्क आसंती दुईट संपर्क संज्ञा आपनकू दउची आपण जेते जणक सहित संपर्क रखुछंती दुईट मनीषंकर सूत्र रे आपण तुलना करंतु जणे हेले भगवान श्रीकृष्ण आउ जणे हेले कर्ण। भगवान श्रीकृष्ण युद्ध न करी भी अर्जुन को जीते देले शेष पर्यंत अर्जुन तांको सहित अच्छी जानी जे ये युद्ध करिवेनी खाली रथ चलेबे। द्वितीय कर्ण
କର୍ଣ୍ଣ ଜାଣିଛନ୍ତି କୌରବ ହାରିବ ଏବଂ ମୁଁ ହାରିବି ଯେହେତୁ ମୋ ସେନା ହାରିଯିବ, ତଥାପି ସେ କୌରବଙ୍କ ପକ୍ଷ ଛାଡ଼ିନାହାନ୍ତି। ଅତଃ ଏ ଦୁଇଟି ସଂଜ୍ଞାବାଚକ ସୂତ୍ରକୁ ଧରି ଆମେ ଯେତେ ଦୁନିଆର ସମ୍ପର୍କ ଯଦି ଯୋଡ଼ିବା, ତେବେ ଆମ ଜୀବନରେ ହାରିବା ବନ୍ଦ ହୋଇଯିବ, ଜିତିବା ଆରମ୍ଭ ହେବ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକାର ସୂତ୍ର 15 December 2022 ଗୁରୁବାର, ସୂର୍ଯ୍ୟୋଦୟ 6:17, ସୂର୍ଯ୍ୟାସ୍ତ 5:06। ଆଜି ସପ୍ତମୀ କୃଷ୍ଣପକ୍ଷ, ଶୁଭ ସମୟ 7:43 ଆରମ୍ଭ ହେବେ ଏବଂ ପୁନଶ୍ଚ 6:02 ରାତି 9:28 ପର୍ଯ୍ୟନ୍ତ ରହିବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନୀ, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ହରାତ୍ର ଯେହେତୁ ଭୋଗଉଛନ୍ତି, ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେଙ୍କ ରାଶିରେ ହେବ ସିଂହ ନକ୍ଷତ୍ର ହେବ ପୂର୍ବା ଫାଲ୍ଗୁନୀ। ବିଚ୍ଛା ମାସର 30 ଦିନ ଆଜି ଭୋଗଉଛନ୍ତି। ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ରାଶିମାନଙ୍କର କଥାବାର୍ତ୍ତା। ମେଷ ରାଶି, 10 of Wands, ଦ ମୁନ୍, ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ। କାମର ବୋଝ ବହୁତ ବଢ଼ିପାରେ ଆଜ୍ଞା, ଟିକେ ସତର୍କ ରହିବେ। ନିଜେ ପ୍ରତିଟି ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ନ୍ତୁ, ଅନ୍ୟକୁ ସାହାଯ୍ୟ କରୁ କରୁ ନିଜ କାମକୁ ଭୁଲି ଯାଆନ୍ତୁନି। ଅନ୍ୟକୁ ସାହାଯ୍ୟ କରିବା ଖରାପ କଥା ନୁହେଁ, ତା ଅର୍ଥ ନାହିଁ ଯେ ନିଜ କାମକୁ ବି ଆମେ ଭୁଲିଯିବା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଲିମିଟ୍ କ୍ରସ୍ର କର୍ମଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ବହୁତ ବେଶୀ ମିଳୁଥିଲା ବେଳେ ଆଜିର ଦିନରେ କର୍ମର ଚାପ ମଧ୍ୟ ଆପଣଙ୍କ ପାଇଁ ରହିବ। ତେବେ ସ୍ୱପ୍ନର ଦୁନିଆରୁ ବାହାରି ଯାଇ ଆପଣ ବାସ୍ତବ ଦୁନିଆ ସହିତ ରହିବେ। ଆଜି ନିଜକୁ ଇନସିକ୍ୟୁରିଟି ନାହିଁ, ସିକ୍ୟୁରିଟି ଫିଲ୍ କରିବେ ଆପଣ। ଗୋଟେ ମାୟା ମରିଚିକା ଭିତରୁ ବାହାରି ଯାଇ ଆପଣ ଆଜି ଜୀବନର ଆନନ୍ଦ ନେବେ। ଆର୍ଥିକ ସୁଖ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନର ସୁଖର କଥା କୁହାଯାଇପାରେ। ତେବେ ପାରିବାରିକ ଜୀବନରେ ଆପଣ କହୁଥିବା କଥାକୁ ଭାବିଚିନ୍ତି କୁହନ୍ତୁ, ଆପଣଙ୍କ ମଣିଷ ଶତ୍ରୁ ହେବାକୁ ବେଶୀ ସମୟ ଲାଗିବନି। ହନୁମାନ ଚାଲିଚାର ପାଠ କରିବେ। ଆସ୍ ଅଫ୍ କପ୍ସ, 5 of Cups, ଶୁଭଙ୍କ ଏକ ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଈଶ୍ୱରଙ୍କ ପ୍ରତି ଆରାଧନା ଆପଣଙ୍କ ଭିତରେ ଜାଗ୍ରତ ହେବ, କାହା ପ୍ରତି ଆଫେକ୍ସନ୍ ଲଭ୍ ତିଆରି ହେବ। ଆଜିର ଦିନରେ ଗୋଟେ ବଢ଼ିଆ ଫିଲିଂ ରହିବ, ବଡ଼ ଭଲ ଫିଲିଂର ଡେ ରହିବ। ନିଜ ଭିତରେ ଗୋଟେ ବଦଳି ଯିବାର ଇଚ୍ଛାଟିଏ ଆସିବ। ଅନ୍ୟମାନଙ୍କ ପ୍ରତି ଆଫେକ୍ସନ୍ ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗଟି ବେଶ୍ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଲସ୍ରୁ ବାହାରି ଆସି ଆନନ୍ଦକୁ ନେବାର ଗୋଟେ ପ୍ରୋତ୍ସାହନର ଦିନ ବୋଲି ଆମେ କହିପାରିବା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଅନ୍ସର୍ଟନିଟିର ଡେ ହେଇପାରେ। ପ୍ରତ୍ୟେକ ଦିଗ ପ୍ରତି ଆପଣ ଧ୍ୟାନ ଦେଇ ଆଗକୁ ବଢ଼ିବାକୁ ପଡ଼ିବ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନ ସମ୍ମାନର ବେତକ ରହିବ ଆଜିର ଦିନ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖ ମିଳିବ, ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। କ୍ଲିଂ ବିଜୟ ମନ୍ତ୍ର ଜପ କରନ୍ତୁ। ତେବେ ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି, 4 of Swords, ଦ ଚାରିଅର୍ଡ଼, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସବୁ ଦୁଃଖକୁ ଭୁଲିଯାଇ ସୁଖର ଆସ୍ୱାଦନ କରିବେ। ଆର୍ଥିକ ଦୁର୍ଗତି ଆପଣଙ୍କୁ ଦୂରେଇଯିବ, ଆର୍ଥିକ ଦୁର୍ଗତି ଆପଣଙ୍କଠୁ। ସବୁ ଭିତରେ ଆପଣ ଆପଣିଆ ଖୋଜିବେ, କାହା ସହିତ ଆପଣଙ୍କର ବନ୍ଧୁତ୍ୱ ସ୍ଥାପିତ ହେବ, ଇଚ୍ଛା ଶକ୍ତିରେ ବୃଦ୍ଧି ହେବ। ଆଜିର ଦିନ ପରିଶ୍ରମ ଅନୁସାରେ ଫଳ ନ ଦେଲେ ମଧ୍ୟ ଆପଣ ନିଜ ଜିଦ୍ରେ ଅଟଳ ରହିବେ। ନିଜର କର୍ମ ପାଇଁ ଆପଣ ପ୍ରଶଂସିତ ହେଉଥିଲା ବେଳେ ଆଜି ଯାହା ବି କିଛି ସକ୍ସେସ୍ ପାଉଛନ୍ତି, ନିଜ ଇଚ୍ଛା, ନିଜ ବୁଦ୍ଧି, ନିଜ ପରିଶ୍ରମ, ନିଜ କାର୍ଯ୍ୟଦକ୍ଷତା ଅନୁସାରେ ହିଁ ଆପଣ ପାଇବେ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆପଣ ଲକ୍ଜୁରିୟସ୍ ମାଇଣ୍ଡେଡ଼୍ ବି ହୋଇପାରନ୍ତି, ଆର୍ଥିକ ଦିଗଟି ବେଶ୍ ମଜବୁତ ରହିବ। ଆଜି ଗୋଟେ ବଢ଼ିଆ ମନ ନେଇକରି ଆପଣ କାମ କରିବେ। ଦାମ୍ପତ୍ୟ ଜୀବନର ସୁଖର କଥା କୁହାଯାଇପାରେ, ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ, ପାରିବାରିକ ଜୀବନର ଆନନ୍ଦର କଥା କୁହାଯାଇପାରେ। ସୁନ୍ଦରକାଣ୍ଡର ପାଠ କରନ୍ତୁ। କର୍କଟ ରାଶି, 4 of Cups, ସାଙ୍ଗକୁ 8 of Cups ଆସୁଛନ୍ତି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସ୍ଥିରତାର ଦିନ ରହିବ। କିଛି ସୁଯୋଗକୁ ହାତ ଛଡ଼ା ବିଲକୁଲ ବି କରନ୍ତୁ ନାହିଁ, ଚୁପଚାପ ବସିଯାଆନ୍ତୁ ନାହିଁ, ନିଜର ଲକ୍ଷ୍ୟ ପଥକୁ ଅସୀମ କରନ୍ତୁ, ସସୀମ ନୁହେଁ। ଯିଏ ଅଳ୍ପରେ ସନ୍ତୁଷ୍ଟ ଲାଭ କରନ୍ତି ସେମାନେ ଭଲ ସୁଖ ପାଉଥିଲା ବେଳେ, କିନ୍ତୁ ବିଦ୍ୟା କର୍ମ ଏଥିରେ ସନ୍ତୁଷ୍ଟ ହେବା ବିଲକୁଲ ବି ଉଚିତ ନୁହେଁ। ସବୁବେଳେ ଆଉ କିଛି କରିପାରିବି, ଆଉ କିଛି ଭଲ ଟ୍ରାଏ କରିପାରିବି, ଏ ମାନସିକତା ମଣିଷ ଭିତରେ ଆସିବା ଦରକାର। ଏ ମାନସିକତା ଆପଣଙ୍କ ଭିତରେ ବି ଆସିବା ଦରକାର, କାରଣ ଆଜି ଅଳ୍ପରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ତେବେ କଥା ହେଲା, କିଛି ଗୋଟେ କଥା ପାଇଁ ଆପଣ କୌଣସି ଗୋଟେ ପରିସ୍ଥିତିରୁ ଦୂରେଇ ଯିବାକୁ ଚାହିଁବେ, ନିଜକୁ ୱିଡ୍ର କରିବାକୁ ଚାହିଁବେ, ଗୋଟେ ଅନହେଲ୍ଦି ସିଚୁଏସନ୍ ସହିତ ଆପଣଙ୍କର ମୁଲାକାତ ହୋଇପାରେ। ନିଜ ବିଜନେସ୍ରେ ଆପଣ କନ୍ସେନ୍ଟ୍ରେଟ୍ କରୁଥିଲା ବେଳେ କିଛି ମଣିଷ ଆପଣଙ୍କ ପାଇଁ ଅବଷ୍ଟାକଲ୍ ତିଆରି କରିପାରନ୍ତି, କିନ୍ତୁ ସବୁ ପରେ ବି ଆପଣ ସକ୍ସେସ୍ ହେବେ। ଶାରୀରିକ ସୁସ୍ଥତା, ଶାରୀରିକ ଠିକ୍ ଗୋଟେ ଭଲ କଥାଟିଏ ଆଜି ଦିନରେ ମିଳିବ।
କ୍ଲିଙ୍ଗ ବିଜୟ ମନ୍ତ୍ର ଜପ କରିବେ ସିଂହରାଶି ଦ ୱାର୍ଲ୍ଡ ହାଇ ପ୍ରିଏଷ୍ଟ ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ ସିଂହରାଶିର ବ୍ୟକ୍ତିମାନେ ଆଜି ଗୋଟେ ଭଲ ରିଅଲାଇଜେସନ୍ ସହିତ ଆପଣ ଆଗକୁ ବଢ଼ିବେ ଜୀବନରେ ଗୋଟେ ଫୁଲଫିଲମେଣ୍ଟଟିଏ ଆସିବ ସକ୍ସେସ୍ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ ଆଜି ଦିନଚର୍ଯ୍ୟ ଯେ ଆପଣଙ୍କ ପାଇଁ ବେଶ୍ ମାନ ସମ୍ମାନଦାୟକ ଦିନ ରହିବ ଆର୍ଥିକ ସୁଖଟିଏ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଆଜି ଗୋଟେ ମିନିଂଫୁଲ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ ଆଜି ଦିନଚର୍ଯ୍ୟ ଆପଣଙ୍କ ପାଇଁ ଗୋଟେ ପ୍ୟୁରିଟି ପବିତ୍ରତା ନିଶ୍ଚିତ ଭାବରେ ଆଣିବ ମାନ ସମ୍ମାନର ଦିଗଟି ଆପଣଙ୍କର ବେଶ୍ ମଜବୁତ ରହିବ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ ତେବେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ବେଶ୍ ଚିନ୍ତିତ ରହିବେ ଅଭିଭାବକଙ୍କର ସ୍ୱାସ୍ଥ୍ୟ କଥାକୁ ନେଇ ଆପଣଙ୍କ ଭିତରେ କିଛି ଗୋଟେ କଥା ବସା ବାନ୍ଧିପାରେ ସାମୟିକ ସମୟ ପାଇଁ କିନ୍ତୁ ସବୁପରେ ବି ଆପଣ କର୍ମଜୀବନରେ ଉଚ୍ଚ ପ୍ରଶଂସିତ ହେବେ ସମ୍ମାନଦାୟକ ସ୍ଥିତିଟି ଆପଣଙ୍କୁ ଦେଖିବାକୁ ମିଳିବ ଆର୍ଥିକ ଦିଗ ଭଲ ରହିବ ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼୍ ଅଛନ୍ତି ସେମାନେ ଆଜି ଦିନର ମଜା ନିଶ୍ଚିତ ଭାବରେ ନେବେ ଆଜି ଦିନଚର୍ଯ୍ୟା ଦୂର ସ୍ଥାନକୁ ଭ୍ରମଣ କରିବାର ସୁଖଟିଏ ଦେବ ଏବଂ ଘୃଣୀ ସୂର୍ଯ୍ୟ ନାମ ଏହି ମନ୍ତ୍ରକୁ ଜପ କରିବେ ଦ ଫୋର୍ ଅଫ୍ ୱାଣ୍ଡସ୍ ଦ ଲଭର୍ ଶୁଭଙ୍କ ଚାରି ଶୁଭ ରଙ୍ଗ ସବୁଜ ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ ଟିମ୍ ୱାର୍କର କଥା କୁହାଯାଇପାରେ ଗୋଟେ ଭଲ ସେଲିବ୍ରେସନ୍ର କଥା କୁହାଯାଇପାରେ ଆଜି ଦିନଚର୍ଯ୍ୟ ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନର ଦିଗଟାକୁ ମଜବୁତ କରିବ ବେଶ୍ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ ଗୋଟେ ଅନ୍ତରଙ୍ଗତା ଗୋଟେ ଭଲ ପାଇବା ଗୋଟେ ମିଳନ ମିଳନାତ୍ମକର କଥା ଏସବୁ କଥା ଭିତରେ ଆଜି ଜୀବନର ମଜା ଆପଣ ନେବେ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ ଆଜିର ଦିନଚର୍ଯ୍ୟା କାହା ପ୍ରତି ଅନ୍ତରଙ୍ଗତା ଆତ୍ମୀୟତାକୁ ବୃଦ୍ଧି କରିବ ଏବଂ ଗୋଟେ ସମ୍ମାନଦାୟକ ସ୍ଥିତିଟି ଆପଣଙ୍କ ପାଖରେ ଦେଖିବାକୁ ମିଳିବ ଦାମ୍ପତ୍ୟ ଜୀବନର ସୁଖ ପାରିବାରିକ ଜୀବନର ସୁଖ କର୍ମ ଜୀବନର ସୁଖ ଆପଣଙ୍କୁ ପ୍ରାପ୍ତ ହେଉଥିଲା ବେଳେ ସୁନ୍ଦର ସ୍ୱାସ୍ଥ୍ୟର କଥା ମଧ୍ୟ କୁହାଯାଇପାରେ ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ ଆଜିର ଦିନରେ ବଢ଼ିଆ ଆଟେମ୍ପ୍ଟ ଆପଣଙ୍କର ସଫଳ ହେବ ଯାତ୍ରା ବି ସଫଳ ହେବ ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି ଆଜିର ଦିନରେ ଭାବୁଥିବା କଥା ସତ ହେବ ଶ୍ରୀ ସୂକ୍ତର ପାଠ କରନ୍ତୁ କିଙ୍ଗ୍ ଅଫ୍ ସୋର୍ଡ଼ସ୍ ଦ ଲଭର୍ସ ତୁଳାରାଶି ଶୁଭଙ୍କ ଛ ଶୁଭରଙ୍ଗ ଧଳା ଆମେ କହିପାରିବା ଗୋଟେ ଏକ୍ସପର୍ଟ ଆପଣ ପ୍ରତିଟି କଥାରେ ହେବେ ଅନ୍ୟମାନେ ଆପଣଙ୍କ କଥାକୁ ବିଶ୍ୱାସ କରିବେ ଆପଣ ଅନ୍ୟମାନଙ୍କ ପାଇଁ ଗୋଟେ ମୋଟିଭେସନ୍ କଥାଟିଏ ତିଆରି କରିବେ ଆପଣ ଗୋଟେ ଭଲ ଫାଇନାଲ୍ କନ୍କ୍ଲୁଜନ୍ରେ ମଧ୍ୟ ପହଞ୍ଚି ପାରନ୍ତି କିଛି ଗୋଟେ କଥା ପାଇଁ ଆଜି ସମ୍ମାନଦାୟକ ସ୍ଥିତିଟି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଦ ଲଭର୍ସ ୟୁନିଟିର କଥା ଆଟ୍ରାକ୍ସନ୍ର କଥା ବ୍ୟୁଟିର କଥା ଗୋଟେ ଏସବୁ କଥା ଭିତରେ ଆପଣଙ୍କୁ ବନ୍ଧି ହେବାକୁ ପଡ଼ିବ ଗୋଟେ ମାନ ସମ୍ମାନର ଦିନଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ କର୍ମଯୋଗୀ ହେବେ କର୍ମମୟ ଜୀବନଚର୍ଯ୍ୟଟି ଈଶ୍ୱରଙ୍କ କୃପାରୁ ଆପଣଙ୍କର ଆରମ୍ଭ ହୋଇପାରେ ଦୀର୍ଘଦିନର ଦୂରତାର ଅନ୍ତ ଘଟିବ ଆଜି ଆପଣାପଣିଆର ବନ୍ଧନରେ ବହୁତ ମଣିଷ ଆବଦ୍ଧ ହେବେ ଆଜି ଦିନଚର୍ଯ୍ୟା ଆପଣଙ୍କୁ ସମ୍ମାନ ବୋଧ ତିଆରି କରିବ କର୍ମଜୀବନର ବୋଧ ତିଆରି କରିବ ଆର୍ଥିକ ସୁଖ ଆଣିବ ମାନ ସମ୍ମାନର ଦ୍ୱିତକ ହେବ ଏବଂ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କହେ କ୍ଲିଙ୍ଗ ବିଜୟ ମନ୍ତ୍ର ଜପ କରନ୍ତୁ ବିଛାରାଶି ଦ ଏମ୍ପ୍ରିସ୍ ସାଙ୍ଗକୁ ଦ ୱାର୍ଲ୍ଡ ଶୁଭଙ୍କ ଆଠ ଶୁଭରଙ୍ଗ ଲାଲ ଗୋଟେ ଫୁଲଫିଲମେଣ୍ଟ ଲାଇଫ୍ରେ ଆସିବ ଆଜି ଦିନରେ ଆପଣ ଅନ୍ୟମାନଙ୍କ ସହିତ ଆଟ୍ରାକ୍ଟିଭ୍ ହେବେ ବା ଆଟାଚମେଣ୍ଟ ହେବେ ଗୋଟେ ସେଲିବ୍ରେସନ୍ର ଡେ କଥା କୁହାଯାଇପାରେ ଗୋଟେ ଲକ୍ଜରିୟସ୍ ଲାଇଫ୍ଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ କିଛି ଗୋଟେ ନୂଆ କାମ ହାତକୁ ମଧ୍ୟ ଆପଣ ନେଇପାରନ୍ତି କାହା ସହିତ ଗୋଟେ ରିଲେସନ୍ସିପ୍ ବହୁତ ବଢ଼ିଆ ରହିବ ଫୁଲଫିଲମେଣ୍ଟ ରହିବ ଜୀବନରେ ଗୋଟେ ଆନନ୍ଦର କଥା ଗୋଟେ ସକ୍ସେସ୍ର କଥା ଆପଣଙ୍କୁ ଦେଖିବାକୁ ମିଳିବ ନିଶ୍ଚିତ ଭାବରେ ପ୍ରତିଟି ଦିଗରୁ ଆପଣ ସକ୍ସେସ୍ ହେବେ ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ ମାନ ସମ୍ମାନର କଥା କୁହାଯାଇପାରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ କର୍ମଜୀବନର ସୁଖର ଦ୍ୱିତକ ହେବ ଆଜିର ଦିନ ଭାବୁଥିବା ଭୋଗୁଥିବା ପ୍ରତିଟି କଥା ସତ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଦୀର୍ଘ ମିଆଦୀ ସୂତ୍ରୀ କିଛି କାର୍ଯ୍ୟ ହାତକୁ ନେବାକୁ ବାଧ୍ୟ କରିବ ସୁନ୍ଦର ସ୍ୱାସ୍ଥ୍ୟ ରହିବ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ ତେବେ ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାଡ଼ା ସୂଚନ୍ତି ଦ ଫୁଲ୍ ଦ ସନ୍ ଶୁଭଙ୍କ ତିନି ଶୁଭରଙ୍ଗ ହଳଦିଆ ପ୍ରଥମ କଥା ହେଲା ଅତୀତକୁ ଭୁଲି ଯାଆନ୍ତୁ ଯେଉଁ ଏକ୍ସପିରିଏନ୍ସ ଆପଣ ଅତୀତରୁ ପାଇଛନ୍ତି ସେ ଏକ୍ସପିରିଏନ୍ସକୁ ଧରି ଆପଣଙ୍କୁ ବାଟ ଚାଲିବାକୁ ପଡ଼ିବ ଆଜି ବାସ୍ତବ ଦୁନିଆ ସହିତ ଆପଣଙ୍କର ଆଟାଚମେଣ୍ଟ ଘଟିବ ଈଶ୍ୱରଙ୍କର ଆଶୀର୍ବାଦ ପାଇବେ ଆନନ୍ଦ ଖୁସି ସମୃଦ୍ଧତା ଆପଣଙ୍କ ପାଇଁ ଉଦ୍ଭାସିତ ହେବ ଗୋଟେ ବଢ଼ିଆ ଡିସିସନ୍ ଆପଣ ନେଇପାରନ୍ତି କୌଣସି ଡିବେଟ୍ ଭିତରେ ଆପଣ ପଶନ୍ତୁନି ନିଜକୁ ଆପଣଙ୍କୁ ପ୍ରୁଫ୍ କରିବା କିଛି ଆବଶ୍ୟକ ନାହିଁ ଆପଣ ଛାଇ ଆପଣଙ୍କୁ ପ୍ରୁଫ୍ ହୋଇଯିବେ ଆଜିର ଦିନରେ ଆପଣଙ୍କୁ କର୍ମଜୀବନ ବେଶ୍ ବଢ଼ିଆ ହେଉଥିଲା ବେଳେ ଆର୍ଥିକ ସୁଖ ମଧ୍ୟ ବେଶ୍ ବଢ଼ିଆ ରହିବ କର୍ମଜୀବନର ଆନନ୍ଦ ଆପଣ ନେଉଥିଲା ବେଳେ ଆପଣଙ୍କ ସ୍ଥିତି ବେଶ୍ ସୁଦୃଢ଼ ରହିବ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶତ୍ରୁତାର ଅନ୍ତ ମିତ୍ରତାର ଅୟମାରମ୍ଭ କରାଇପାରେ କର୍ମଜୀବନର ଆନନ୍ଦ ସମୃଦ୍ଧିପଣିଆ ଏସବୁ କିଛି ଈଶ୍ୱରଙ୍କ କୃପାରୁ
ଆପଣଙ୍କୁ ପ୍ରାପ୍ତ ହେଉଥିଲା ବେଳେ କର୍ମଜୀବନର ଆନନ୍ଦ ଆପଣ ନେବେ, ସୁନ୍ଦର ସ୍ୱାସ୍ଥ୍ୟ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି ଆପଣଙ୍କ ପାଇଁ କାଟା ସୂଚନ୍ତି ଦ ଲଭର୍ସ ଜଜ୍ମେଣ୍ଟ, ଶୁଭଙ୍କ ନ ଶୁଭ ରଙ୍ଗ କଫି କଲର। କାହା ସହିତ ବନ୍ଧୁତ୍ୱ ବୃଦ୍ଧି ହେବ, ଆକର୍ଷଣ ଶକ୍ତିରେ ବୃଦ୍ଧି ହେବ। କାହା ସହିତ ଆପଣ ଏକତ୍ଵ ବାସ କରିପାରନ୍ତି, କାହାର ଆ ସୌନ୍ଦର୍ଯ୍ୟତା ଆପଣଙ୍କୁ ବିମୁଗ୍ଧ କରିପାରେ, କାହା ପ୍ରତି ଆକର୍ଷଣ ବହୁତ ବଢ଼ିପାରେ ଆପଣଙ୍କର। ଆପଣ ଆଜି ପ୍ରତିଟି ଦୁଃଖକୁ ବିପଦକୁ ଓଭରକମ୍ କରି ଆଗକୁ ଯାଇପାରନ୍ତି। ଗୋଟେ ରିବାର୍ଥ ହେଲା ଭଳି ଲାଗିବ, ସବୁ ନୈରାଶ୍ୟତା ଭିତରେ ଆଜି ଗୋଟେ ଆପଣାପଣିଆର କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ସୁଖ, କର୍ମମୟ ଆନନ୍ଦ, କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖଟିଏ ନିଶ୍ଚିତ ଭାବରେ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଆଜିର ଦିନରେ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦ ଦେବ, ସେତିକି ସୁଖ ଦେବ, ସେତିକି ସମୃଦ୍ଧ କରିବ, ସେତିକି ସୌଭାଗ୍ୟ ଦ୍ୱିତକ ମଧ୍ୟ ହେବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ ଆଜିର ଦିନ ଆପଣଙ୍କ ପାଇଁ। ପାରିବାରିକ ସୁଖ, ଶାନ୍ତି, ସମୃଦ୍ଧି ଭିତରେ ଆପଣ ଆଜି ଆଗକୁ ବଢ଼ିପାରନ୍ତି। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମୃଦ୍ଧିମୟ, ସୁଖମୟ, ଶାନ୍ତମୟ ନିଶ୍ଚିତ ଭାବରେ ହେବ। କିଛି ମଣିଷମାନଙ୍କର ଆପଣାପଣିଆ, ଭଲ ପାଇବା, ଏସବୁ କିଛି ଆପଣଙ୍କୁ ଆଜି ମିଳୁଥିଲା ବେଳେ ଆଜିର ଦିନରେ କିଛି ଦୂରଯାତ୍ରା ସମ୍ଭବ ହୋଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ବହୁତ ବେଶୀ ନେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ୍ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଚାରିପଟର ମଣିଷମାନଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ପାର୍ଟନରସିପ୍ କାରବାରରେ ଲାଭର ଆଶା ଉଜ୍ଜଳ ବୋଲି ଆମେ କହିପାରିବା। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୁଡ୍ ନ୍ୟୁଜ୍ ଆଣିକରି ପାଖରେ ପହଞ୍ଚାଇବ। ଓମ୍ ସଂ ଶନିଶ୍ରୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାଡ଼ା ସୂଚନ୍ତି ଆସ୍ ଅଫ୍ କପ୍ସ, କାଡ଼ା ସୂଚନ୍ତି କୁଇନ୍ ଅଫ୍ ସୋର୍ଟସ୍, ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତିର ବୃଦ୍ଧି ହେବ। କାହା ପ୍ରତି ଆଫେକ୍ସନ୍, ଲଭ୍, ଭଲ ପାଇବା ବେଶ୍ ଦୃଢ଼ ହେବ। ଆପଣ ଆଜି ଗୋଟେ ବଢ଼ିଆ ଫିଲିଂ ସହିତ ଆଗକୁ ବଢ଼ିପାରନ୍ତି, ନିଜର କାର୍ଯ୍ୟ ଦକ୍ଷତାରେ ବୃଦ୍ଧି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ସ୍ଥିତିଟି ତିଆରି କରିପାରେ। ସୁଯୋଗ ଏବଂ ସୁବିଧାର ସଦୁପଯୋଗ ଆପଣ କରିପାରନ୍ତି। ଗୋଟେ ଗ୍ରେସଫୁଲ୍ ଡେଟି ଆପଣ ଆଜି ଦିନରେ ପାଇବେ। ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ, ଜୀବନଚର୍ଯ୍ୟାର ଆନନ୍ଦଟିଏ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଆଜିର ଦିନରେ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ହେବ। ସମ୍ମାନଦାୟକ ସ୍ଥିତି ତିଆରି ହେଉଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଜୀବନର ଦ୍ୱିତକ ରହିବ, ଆର୍ଥିକ ସୁଖର ଦ୍ୱିତକ ରହିବ। ଇଣ୍ଡିପେଣ୍ଡେଣ୍ଟ ଭାବେ ପ୍ରତିଟି କାମ ଆପଣ କରିପାରନ୍ତି। ଜୀବନର ମଜା ପ୍ରତ୍ୟେକ ଦୃଷ୍ଟିରୁ ଆପଣ ନେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖଦାୟକ ରହିବ। କ୍ଲିଙ୍ଗ ବିଜୟ ମନ୍ତ୍ର ଜପ କରନ୍ତି। ମୀନ ରାଶି, କାଡ଼ା ସୂଚନ୍ତି ଜଷ୍ଟିସ୍, କାଡ଼ା ସୂଚନ୍ତି ଟେନ୍ ଅଫ୍ ପେଣ୍ଟାକଲ୍ସ, ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜି ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ କର୍ମଜୀବନର ଆନନ୍ଦ ମଧ୍ୟ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ। ଆଜିର ଦିନର ପ୍ରତିଟି ଆକର୍ଷଣ ଶକ୍ତି ଆପଣଙ୍କ ଭିତରେ ବସା ବାନ୍ଧୁଥିଲା ବେଳେ ଗୋଟେ ସମ୍ମାନଦାୟକ ସ୍ଥିତି ଭିତରେ ନିଜକୁ ପ୍ରୁଭ୍ କରିବେ। ଆଜି ବଢ଼ିଆ ଏକ୍ସପିରିଏନ୍ସ, ଭଲ ଖାଇବା, ଭଲ ଅନୁଭବମାନଙ୍କ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ, କିଛି ସମ୍ମାନ ବି ମିଳିପାରେ। ଅନ୍ୟମାନଙ୍କ ଭଲ ପାଇବା ବହୁତ ବେଶୀ ମିଳିପାରେ ଏବଂ ଅନ୍ୟମାନଙ୍କ ଶ୍ରଦ୍ଧା ସ୍ନେହର ଦ୍ୱେତକ ହୋଇପାରନ୍ତି ଆଜିର ଦିନ ଆପଣଙ୍କ ପାଇଁ। କିଛି ମଣିଷମାନଙ୍କର ଭଲ ପାଇବା ଆପଣଙ୍କୁ ବହୁତ ବେଶୀ ଅଭିଭୂତ କରୁଥିଲା ବେଳେ କିଛି ମଣିଷମାନଙ୍କର କର୍ମ ମଧ୍ୟ ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥା, ନୂଆ କାମ ପ୍ରତି ଆଟ୍ରାକ୍ଟ କରିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ ଆପଣମାନଙ୍କ ପାଇଁ, ଗୋଟିଏ ଲାଇନ୍, ଯେଉଁ ଲାଇନ୍କୁ ଆପଣ 41 days ପର୍ଯ୍ୟନ୍ତ ରେଡ଼୍ ପେନ୍ ସହିତ ହ୍ୱାଇଟ୍ ପେପର୍ରେ ଲେଖିବାର ଅଛି। ଲେଖିବା ବେଳେ ଆପଣଙ୍କୁ ଭିଜୁଆଲାଇଜ୍ କରିବାର ଅଛି, ଯେମିତି ଆପଣ ଗୋଟେ ସିନେରୀର ଇମାଜିନେସନ୍ କରୁଛନ୍ତି। କ'ଣ ଲେଖିବେ ଏବଂ ଏହାଦ୍ୱାରା କ'ଣ ଲାଭ ହେବ ସେ କଥା ବି ଜାଣି ନିଅନ୍ତୁ। ଆପଣ ଯେକୌଣସି ଇଚ୍ଛା ରଖୁଛନ୍ତି, ଯେକୌଣସି ଇଚ୍ଛା, କାହାକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାର ଇଚ୍ଛା, କାହା ସହିତ ଭଲ ଦୋସ୍ତି ରଖିବାର ଇଚ୍ଛା, କିଛି ଗୋଟେ ପାଇବାର ଇଚ୍ଛା, କିଛି ବି ଇଚ୍ଛା ରଖିଛନ୍ତି, ତ ଏ ଲାଇନ୍କୁ ଆପଣ 41 days ପର୍ଯ୍ୟନ୍ତ ରିପିଟେଡ଼ଲି 108 times ଲେଖନ୍ତୁ ଏବଂ ତାକୁ ଭିଜୁଆଲାଇଜ୍ ବି କରନ୍ତୁ। କ'ଣ ଲେଖିବେ, କେମିତି ଲେଖିବେ? ସପୋର୍ଟ ମି ଗଡ଼। ତାପରେ
ଆପଣଙ୍କୁ ତିନୋଟି ବୀଜ ମନ୍ତ୍ର ମନେ ମନେ ଉଚ୍ଚାରଣ କରିବାର ଅଛି। ଓମ୍ କ୍ରିଂ ଓମ୍। ତାଦ୍ୱାରା କ'ଣ ହେବ ନା, ଇଏ ଗୋଟେ ମିଶ୍ରିତ ରୂପ, ଆପଣ ମ୍ୟାନିଫେଷ୍ଟ ବି କରୁଛନ୍ତି ଏବଂ ସଂସ୍କୃତ ବୀଜ ମନ୍ତ୍ର ଉଚ୍ଚାରଣ ବି କରୁଛନ୍ତି। ଉଭୟ କଥା ଆପଣଙ୍କୁ ବହୁତ ବେଶୀ ସପୋର୍ଟ କରିବ। 41 ଡେଜ୍କୁ ପର୍ଯ୍ୟନ୍ତ ରେଗୁଲାରଲି ଆପଣ ଲେଖିବାର ଅଛି 108 ଟାଇମ୍, କହିବାର ବି ଅଛି 108 ଟାଇମ୍, ଏବଂ ତା ସହିତ ଆପଣ ଯାହା ପାଇବାକୁ ଚାହୁଁଛନ୍ତି ତାକୁ ଇମାଜିନ୍ କରିବାର ଅଛି। ତା ଭିତରେ ଆପଣ ନିଜର ପ୍ରିୟ ମଣିଷକୁ ତାର ଏକ ପ୍ରିୟ ବସ୍ତୁକୁ ଗିଫ୍ଟ କରିଦିଅନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ସଫଳତା ମିଳିବ। ଏଥିଲା ଆଜିର କାର୍ଯ୍ୟକ୍ରମ, ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣ ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।